ରାସ୍ତା ସୁରକ୍ଷା ମଞ୍ଚ ଓଡ଼ିଶା ଓ ନିୟୋଜିତ କଣ୍ଟ୍ରାକ୍ଟର ଆସୋସିଏସନ ତରଫରୁ ଗତକାଲି ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କୁ ଏକ ଭବ ସମ୍ବର୍ଦ୍ଧନା ଦିଆଯାଇଥିଲା। ସ୍ୱଚ୍ଛ ସର୍ବେକ୍ଷଣ ବିଭାଗରେ ପାରାଦୀପର ପୌରପାଳିକା ଉଚ୍ଚକୋଟୀର ପ୍ରଦର୍ଶନ କରାଯାଇଛି। ଏଥିପାଇଁ ରାଷ୍ଟ୍ରପତିଙ୍କ ଦ୍ୱାରା କେନ୍ଦ୍ରୀୟ ନଗର ଉନ୍ନୟନ ବିଭାଗ ଦ୍ୱାରା ପାରାଦୀପ ପୌରପାଳିକାକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗତକାଲି ପୂର୍ବାହ୍ନରେ ରାସ୍ତା ସୁରକ୍ଷା ମଞ୍ଚ ଓଡ଼ିଶାର କର୍ମକର୍ତ୍ତାମାନେ ପହଞ୍ଚି ପୌର ପରିଷଦ କାର୍ଯ୍ୟାଳୟରେ ସମ୍ବର୍ଦ୍ଧିତ କରାଯାଇ ଗତକାଲି ରାସ୍ତା ସୁରକ୍ଷା ମଞ୍ଚ ଓଡ଼ିଶାର ସଭାପତି ଡକ୍ଟର ଅରୁଣ କୁମାର ପାଣି, ରାଜ୍ୟ ସମ୍ପାଦକ ଡକ୍ଟର ଧୃତିଧର ଦାସ, ରାଜ୍ୟ ଉପସଭାପତି ବିମଳ ଚନ୍ଦ୍ର ପଟ୍ଟନାୟକ, ଆଦିତ୍ୟ ରଞ୍ଜନ ରାଉତରାୟ, ମନୋଜ କୁମାର ସେଠୀ, ସୁଶାନ୍ତ କୁମାର ଦାସ, ଶାରଦା ମଲ୍ଲ, ଇରଜା ସେଠୀ, ଶ୍ରଦ୍ଧାଞ୍ଜଳି ମହାପାତ୍ର, ସେହିପରି ସମସ୍ତ କାର୍ଯ୍ୟରତ କଣ୍ଟ୍ରାକ୍ଟର ସଂଘର କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇ ଶ୍ରୀଯୁକ୍ତ ବିଶ୍ୱାଳଙ୍କ ସମ୍ବର୍ଦ୍ଧନା ସହ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ଯେ ପାରାଦୀପ ପୌର ପରିଷଦ ତରଫରୁ ଯେଉଁ ପାରାଦୀପ ବନ୍ଦରର ଯେତେ ଗ୍ରାମାଞ୍ଚଳ ଅଛି, ଯେତେଟା ୱାର୍ଡ଼, ଆମର 19 ୱାର୍ଡ଼ ଭିତରେ ଯେଉଁ ସାନିଟେସନ କାର୍ଯ୍ୟକ୍ରମ ଚାଲିଛି, ଏ ସ୍ୱଚ୍ଛ ତା ପାଇଁ ଆଜି ପାରାଦୀପ ପୌର ପରିଷଦ କେନ୍ଦ୍ର ସରକାରଙ୍କ ଗୃହାଣ ନଗର ଉନ୍ନୟନ ବିଭାଗ ତରଫରୁ ଯେଉଁ ପୁରସ୍କୃତ ହୋଇଛି, ଏ ପୁରସ୍କାର ବର୍ତ୍ତମାନ ଲଗାତାର ଆମେ 3 ଧରି ପାରାଦୀପ ପୌର ପରିଷଦ ପାଇଚାଲିଛି। ଏ ପୁରସ୍କାର ପାଇବା ପାଇଁ ପାରାଦୀପ ବନ୍ଦର ବା ପାରାଦୀପ ପୌର ପରିଷଦର ସମସ୍ତ ଅନ୍ତେବାସୀ, ପାରାଦୀପ ପୌର ପରିଷଦର ସମସ୍ତ କର୍ମଚାରୀ, ପାରାଦୀପ ପୌର ପରିଷଦର ନିଯୁକ୍ତ ସାଥୀ ସୁପରଭାଇଜର, ଠିକାଦାର ଆଉ ଠିକାଦାରମାନଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି ସମସ୍ତେ ଶ୍ରେୟଯିବ। ଏ ମ୍ୟୁନିସିପାଲିଟି ସର୍ବଭାରତୀୟ ସ୍ତରରେ ସ୍ୱଚ୍ଛ ସର୍ବେକ୍ଷଣ 2022 ଇନୋଭେଟିଭ୍ ଆଇଡ଼ିଆ ଏବଂ ବେଷ୍ଟ ପ୍ରାକ୍ଟିସେସ୍ ପାଇଁ ଓଡ଼ିଶାର ସର୍ବପ୍ରଥମ ମ୍ୟୁନିସିପାଲିଟି ହୋଇଛି। ସେହି ଦୃଷ୍ଟିରୁ ପାରାଦୀପ ମ୍ୟୁନିସିପାଲିଟିକି କେନ୍ଦ୍ର ନଗର ଗୃହ ନିର୍ମାଣ ବିଭାଗ ତରଫରୁ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ କରାଯାଇଛି ଏବଂ ଆମେ ନିରନ୍ତର ଭାବେ ସାଧାରଣ ଲୋକଙ୍କର ଯାହା ଇଚ୍ଛା, ସାଧାରଣ ଯାହା ମୌଳିକ ଆବଶ୍ୟକତା ପୂରଣ କରିବା ସଫଳତା ପାଇଛୁ ଏବଂ ସେ ସଫଳତା ଆମକୁ ଶୀର୍ଷରେ ପହଞ୍ଚାଇଛି ଏବଂ ଆମକୁ ପୁରସ୍କୃତ କରାଯାଇଛି। ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।